ବସନ୍ତର ମଳୟ ତାନରେ କୋଇଲି ଗୀତ ଗାଇ ମା ସରସ୍ୱତୀଙ୍କୁ ଆବାହନ କଲେଣି। କୋଇଲିର ଗୀତ ଶୁଣି ଆମ୍ବ ଗଛରୁ ବଉଳ ଫୁଲ ମୁରୁକି ମୁରୁକି ବି ହସିଲେଣି। ପିଲାଙ୍କ ମନ ବି ଆଉ ପାଠପଢ଼ାରେ ଲାଗୁନି। ମନେ ଅଛି, ପିଲାଦିନେ ସରସ୍ୱତୀ ପୂଜାର 2 ଦିନ ଆଗରୁ କେମିତି ଖାତା ବହି ବନ୍ଦ କରି ଆମେ ସାଜସଜ୍ଜାରେ ଲାଗିଯାଉ। ଅନ୍ୟ ଗାଁ ସ୍କୁଲକୁ କାର୍ଡ ବାଣ୍ଟିବା ହେଉ ଅବା ଚାନ୍ଦା କଲେକ୍ସନ, ସବୁ କାମ ବଣ୍ଟା ହେଇଯାଇଥାଏ। ମଇଦାରେ ଅଠା ପ୍ରସ୍ତୁତ ହୁଏ ରଙ୍ଗୀନ ଝାଲେରିକୁ କାନ୍ଥରେ ଲଗାଇବା ପାଇଁ, କିନ୍ତୁ ସେଇ ଅଠା କାନ୍ଥରେ କମ୍ ଆଉ ୟୁନିଫର୍ମରେ ଅଧିକ ଲାଗେ। ପୂଜା ପୂର୍ବଦିନ ବାପା ଆଣିଦିଅନ୍ତି ନୂଆ ଡ୍ରେସ୍, ନୂଆ ଖାତା ପେନ୍ ଆଉ ଫଳମୂଳ ଭୋଗ। ପୂଜା ଦିନ କିନ୍ତୁ ପୁଷ୍ପାଞ୍ଜଳି ପୂର୍ବରୁ ଯିଏ ଖାଏ ତାର କୁଆଡ଼େ ପାଠ ହୁଏନି। ଯା କୁନ୍ଦେନ୍ତୁ ଶ୍ଲୋକଟା ପାଟିରେ ପଶେନି, କିନ୍ତୁ ଅଇଲେ ମା ସରସ୍ୱତୀ ଶ୍ଲୋକ ପୁରା ମୁଖସ୍ଥ ହେଇଯାଇଥାଏ। ଗଣେଶ ପୂଜା ହେଉ ଅବା ସରସ୍ୱତୀ ପୂଜା, ପୁଷ୍ପାଞ୍ଜଳି ଦେଲାବେଳେ ମୁଁ ଭୁଲିଯାଏ କି ମୋତେ 3 ଥର ଫୁଲ ପକେଇବାର ଅଛି। ସେଇଥିପାଇଁ ଥରକରେ ସବୁ ଫୁଲ ପକେଇ ଦିଏ, ଆଉ ସେଇ ଭୁଲ ମୁଁ ଆଜି ଯାଏଁ ବି କରୁଛି। ଏବେ ବୟସ ବଢ଼ିବା ସହ ନୂଆ ଡ୍ରେସ୍ କିଣିବାର ଆଗ୍ରହ ବି କମିଯାଇଛି। ଯା କୁନ୍ଦେନ୍ତୁ ଶ୍ଲୋକ ଏବେ ପାଟିରେ ପଶିଯାଉଛି, ଆଉ ସେଇ ପିଲାଦିନ ଭଳି ଖୁସି ନାହିଁ। ପୂଜା ପୂର୍ବଦିନ ବି ବାପା ନୂଆ ଡ୍ରେସ୍ କି ନୂଆ ଖାତା ପେନ୍ ବି ଆଣୁନାହାନ୍ତି। କହୁଛନ୍ତି ପଇସା ନିଅ, ଅନଲାଇନରୁ ଅର୍ଡର କରିଦିଅ।